हरे कृष्ण चतुर्थ अध्याय दिव्य ज्ञान जग श्लोक एक श्री भगवान उवाच इमं विवस्वते जोग प्रोक्तवान हम व्ययम विवस्वान मन वे प्राह मनु रिख भगवान कहिले मुहेई जोग वा अक्षय विज्ञान जोग को प्रथमे सूर्य देवता विवस्वान को कहते ବିବସର ଏହା ମାନମାନଙ୍କର ପିତା ମନୁଙ୍କୁ ଶିକ୍ଷା ଦେଲେ ଏବଂ ମନୁ ଏହି ଶିକ୍ଷାକୁ ଇଚ୍ଛକଙ୍କୁ ମଧ୍ୟ ପ୍ରଦାନ କରିଥିଲେ ଏଠାରେ ଆମ୍ଭେମାନେ ଭଗବତ ଗୀତାର ଇତିହାସ ଦେଖିବାକୁ ପାଇବା ଏହା କିପରି ଅନାଦିକାଳରୁ ସମସ୍ତ ରାଜାମାନଙ୍କୁ କୁହାଯାଇଛି ତାହା ଏହି ଶ୍ଳୋକରୁ ସୂଚିତ ହେଉଅଛି ବିଶେଷ କରି ଏ ବିଜ୍ଞାନ ଜଗତର ଅଧିବାସୀମାନଙ୍କର ସଂରକ୍ଷଣ ନିମିତ୍ତ ଉଦ୍ଦିଷ୍ଟ ଏବଂ ସେଇଥିପାଇଁ ଶାସନ ବିଭାଗରେ କାମ କରୁଥିବା ମୁଖ୍ୟ ବ୍ୟକ୍ତିମାନେ ବା ରାଜାମାନେ ମଧ୍ୟ ଏହାକୁ ଜାଣିବା ଉଚିତ ସେମାନେ ଏହାକୁ ଜାଣିଲେ ପ୍ରଜାମାନଙ୍କୁ ସେହି ଅନୁଯାୟୀ ଶାସନ କରିବେ ସେମାନଙ୍କୁ ଭୌତିକ ବନ୍ଧନରୁ ରକ୍ଷା କରିପାରିବେ ମାନବମାନେ ପରମ ପୁରୁଷ ଭଗବାନଙ୍କ ସହ ନିତ୍ୟ ସମ୍ବନ୍ଧଯୁକ୍ତ ହୋଇ ଜୀବନରେ ଏହି ଦିବ୍ୟ ଜ୍ଞାନ ଆହରଣ କରିବା ଉଚିତ ରାଜ୍ୟର ଶାସନ ମୁଖ୍ୟଗଣ ଏବଂ ସମସ୍ତ ଗ୍ରହ ବା ଜଗତର ଅଧିଷ୍ଠାତ୍ରୀ ଦେବତାଗଣ ଏହି ଜ୍ଞାନ ଆହରଣ କରି ଜଗତର ଅଧିବାସୀମାନଙ୍କୁ ଶିକ୍ଷା ଦେବା ଉଚିତ ସେମାନେ ପ୍ରଜାମାନଙ୍କୁ ଶିକ୍ଷା ସଭ୍ୟତା ସଂସ୍କୃତି ଓ ସେବା ଜରିଆରେ ଏହାକୁ ଶିକ୍ଷା ଦେବା ଉଚିତ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ରାଜ୍ୟର ଶାସନ ମୁଖ୍ୟଗଣ ଏ କୃଷ୍ଣ ଚେତନା ବିଜ୍ଞାନକୁ ପ୍ରଚାର କରିବା ନିମିତ୍ତ ଉଦ୍ଦିଷ୍ଟ ରାଜ୍ୟର ଶାସନ ମୁଖ୍ୟଗଣ ଏ ଦାୟିତ୍ୱ ଗ୍ରହଣ କଲେ ଜନସାଧାରଣ ଏ ଜ୍ଞାନ ପ୍ରାପ୍ତିର ସୁଯୋଗ ଲାଭ କରିବେ ଫଳରେ ସେମାନେ ମାନବ ଜନ୍ମର ସାର୍ଥକତା ହାସଲ କରି ଏକ ସଫଳ ଜୀବନଯାପନ କରିପାରିବେ ଏ କଳ୍ପରେ ସୂର୍ଯ୍ୟ ଦେବତା ଦିବସ୍ୱାନ ନାମରେ ପରିଚିତ ଅଟନ୍ତି ସୌର ଜଗତରେ ଥିବା ସମସ୍ତ ଗ୍ରହଙ୍କର ସେ ହେଉଛନ୍ତି ମୂଳ ସେ ହେଉଛନ୍ତି ସୂର୍ଯ୍ୟ ଲୋକର ରାଜା ବ୍ରହ୍ମ ସଂହିତାରେ କୁହାଯାଇଛି ଯଚକ୍ଷୁରେଶ ସବିତା ସକଳ ଗ୍ରହାଣା ରାଜା ସମସ୍ତ ସୁରମୂର୍ତ୍ତି ରସେସ ତେଜହା ଯା ଭ୍ରମତି ସମ୍ଭୃତକାଳ ଚକ୍ର ଗୋବିନ୍ଦମ୍ ଆଦି ପୁରୁଷମ୍ ତୁ ଭଜାମି ବ୍ରହ୍ମାଜୀ କହୁଛନ୍ତି ପରମ ପୁରୁଷ ଗୋବିନ୍ଦଙ୍କର ମୁଁ ପୂଜା କରୁଛି ସେ ହେଉଛନ୍ତି ଆଦି ପୁରାଣ ପୁରୁଷ ତାଙ୍କ ଆଦେଶରେ ସମସ୍ତ ଗ୍ରହ ରାଜା ସୂର୍ଯ୍ୟ ପ୍ରଭୃତି ଶକ୍ତି ଓ ତେଜର ଅଧିକାରୀ ଅଟନ୍ତି ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଚକ୍ଷୁ ସ୍ୱରୂପ ଏବଂ ଭଗବାନଙ୍କର ଆଦେଶ ମାନି ସେ ନିଜର କକ୍ଷ ପଥରେ ଗତି କରି ଚାଲିଛନ୍ତି ସୂର୍ଯ୍ୟ ହେଉଛନ୍ତି ସମସ୍ତ ଗ୍ରହମାନଙ୍କର ରାଜା ବର୍ତ୍ତମାନ ସୂର୍ଯ୍ୟ ଦେବତା ଯେ କି ବିବସୱାନ ନାମରେ ପରିଚିତ ସେ ସୂର୍ଯ୍ୟ ଲୋକରେ ଶାସନ କରୁଅଛନ୍ତି ସେ ଆଲୋକ ଉତ୍ତାପ ଯୋଗାଇ ଅନ୍ୟ ଗ୍ରହଗୁଡ଼ିକୁ ନିୟନ୍ତ୍ରିତ କରୁଛନ୍ତି କୃଷ୍ଣଙ୍କର ଆଦେଶରେ ସେ କକ୍ଷପଥରେ ଗତି କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏ ଭଗବତ ଗୀତା ବିଜ୍ଞାନ ଶିକ୍ଷା ଦେବା ନିମିତ୍ତ ବିବସ୍ୱାନଙ୍କୁ ପ୍ରଥମେ ତାଙ୍କର ଶିଷ୍ୟ କରିଥିଲେ ତେଣୁ ଗୀତା ଅତି ନଗଣ୍ୟ ସାଂସାରିକ ପଣ୍ଡିତର କାଳ୍ପନିକ ନିବନ୍ଧ ନୁହେଁ ଏହା ଅନାଦିକାଳରୁ ଗଢ଼ି ଆସୁଥିବା ଏକ ଶାଶ୍ୱତ ଗ୍ରନ୍ଥ ଅଟେ ମହାଭାରତ ଶାନ୍ତିପ୍ରବ ତିନିଶହ ଅଠଚାଳିଶ ଏକାବନ ବାଉନରୁ ଏହି ଗୀତାର ଇତିହାସ ନିମ୍ନମତେ ନିର୍ଦ୍ଧାରଣ କରାଯାଇପାରେ ତେର୍ତା ଯୁଗ ଦଉ ଚୀବନ ମନବେ ଦଦ୍ଦୌ ମନୁଷ୍ୟ ଲୋକଙ୍ଗତାଙ୍ଗ ଏବେ ଦଦ୍ଦୌ ଇକ୍ୱାଚ କଥ୍ୟତ ବ୍ୟାପା ଲୋକାନବସ୍ତି ତାହା ତେର୍ତ୍ତା ଯୁଗର ପ୍ରାରମ୍ଭରେ ଏ ଭଗବତ ଗୀତା ବିଜ୍ଞାନ ବା ଭଗବାନଙ୍କ ସହ ଥିବା ଜୀବର ଶାଶ୍ୱତ ସମ୍ବନ୍ଧ ସୁସ୍ତକ ବିଜ୍ଞାନ ବିବସନ ମନୁଙ୍କୁ ପ୍ରଦାନ କରିଥିଲେ ମନୁ ମାନବମାନଙ୍କର ପିତା ଅଟନ୍ତି ତେଣୁ ସେ ତାଙ୍କର ପୁତ୍ର ଇକ୍ୱାକଙ୍କୁ ଏ ଜ୍ଞାନ ପ୍ରଦାନ କରିଥିଲେ ଇକ୍ୱକ ଏ ପୃଥିବୀର ରାଜା ଥିଲେ ଏବଂ ଯେଉଁ ରଘୁବଂଶରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆବିର୍ଭୂତ ହୋଇଥିଲେ ସେହି ରଘୁବଂଶରେ ସେ ପିତୃପୁରୁଷ ଥିଲେ ତେଣୁ ଭଗବତ ଗୀତା ମାନବ ସମାଜରେ ମହାରାଜା ଇକ୍ୱାକଙ୍କ ସମୟରୁ ରହିଆସିଛି କଳିଯୁଗର ଚାରିଲକ୍ଷ ବତିଶ କଳିଯୁଗର ବୟସ ଚାରିଲକ୍ଷ ବତିଶ ହଜାର ବର୍ଷ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମେ ପାଞ୍ଚ ହଜାର ବର୍ଷ ବିତାଇ ସାରିଲୁଣି ଏହା ପୂର୍ବରୁ ଦ୍ୱାପର ଯୁଗ ଥିଲା ଆଠ ହଜାର ବର୍ଷ ଏବଂ ତାତ୍ପୂର୍ବରୁ ତେତେଆ ଯୁଗ ହଁ ଦ୍ୱାପର ଯୁଗ ଥିଲା ଆଠ ଲକ୍ଷ ବର୍ଷ ଏବଂ ତତ୍ପୂର୍ବରୁ ତେତେଆ ଯୁଗ ବାର ଲକ୍ଷ ବର୍ଷ ଥିଲା ଏହିପରି ଭାବରେ କୋଡ଼ିଏ ଲକ୍ଷ ପାଞ୍ଚ ହଜାର ବର୍ଷ ପୂର୍ବେ ମନୁ ତାଙ୍କର ଶିଷ୍ୟ ପୁତ୍ର ଯେ କିଏ ଏହି ପୃଥିବୀର ରାଜା ଥିଲେ ମହାରାଜା ଇଚ୍ଛକଙ୍କୁ ଭଗବତ ଗୀତା କହିଥିଲେ ବର୍ତ୍ତମାନ ଥିବା ମନୁଙ୍କର ରାଜତି କାଳ ତିରିଶ କୋଟି ତେପନ ଲକ୍ଷ ବର୍ଷ ତନ୍ମଧ୍ୟରୁ ବାର କୋଟି ଚାରିଲକ୍ଷ ବର୍ଷ ବିତି ସାରିଲାଣି ମନୁଙ୍କର ଜନ୍ମ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବିବସୱାନଙ୍କୁ ଶିଷ୍ୟ ବିବସ୍ୱାନଙ୍କୁ ଏ ଗୀତାବାଣୀ କହିଥିଲେ ଏ କଥାକୁ ଆମେ ଯଦି ବିଚାରକୁ ନେବା ତାହେଲେ ମୋଟାମୋଟି ଭାବରେ ହିସାବ କଲେ ଜଣାପଡ଼ିବ ଯେ ପ୍ରାୟ ବାର କୋଟି ଚାରିଲକ୍ଷ ବର୍ଷ ପୂର୍ବେ ଗୀତା କୁହାଯାଇଥିଲା ଏବଂ ମାନବ ସମାଜରେ ପ୍ରାୟ ଏହା ଦୁଇ ନିୟୁତ ବର୍ଷ ହେଲା ରହିଆସୁଛି ପ୍ରାୟ ପାଞ୍ଚ ହଜାର ବର୍ଷ ତଳେ ଏହା ପୁଣି ଥରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଏହା ହେଉଛି ଗୀତାର ଇତିହାସ ଏହା ଏକ ମୋଟାମୋଟି ହିସାବ ଏ ହିସାବ ଗୀତାରୁ ଜଣାପଡ଼େ ଏବଂ ଗୀତାର ବକ୍ତା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ କଥାରୁ ଏହା ଜଣାପଡ଼େ ଏହା ସୂର୍ଯ୍ୟ ଦେବତାଙ୍କ ଦ୍ୱାରା ବିବସବାନଙ୍କୁ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ କୁହାଯାଇଥିଲା କାରଣ ସେ ମଧ୍ୟ ଜଣେ କ୍ଷତ୍ରୀୟ ଏବଂ ସମସ୍ତ କ୍ଷତ୍ରୀୟମାନଙ୍କର ସେ ହେଉଛନ୍ତି ପିତୃପୁରୁଷ ଏ କ୍ଷେତ୍ରୀୟଗୁଡ଼ିକ ହେଉଛନ୍ତି ସୂର୍ଯ୍ୟବଂଶ କ୍ଷେତ୍ରୀୟ ଏ ଭଗବତ ଗୀତା ଯେହେତୁ ବେଦତୁଲ୍ୟ ପରମ ପୁରୁଷ ଭଗବାନ ଏହାକୁ କହିଅଛନ୍ତି ତେଣୁ ଏ ଜ୍ଞାନ ଅପୁରୁଷ ଅଟେ ଯେହେତୁ ବୌଦ୍ଧିକ ଜ୍ଞାନକୁ ମୌଳିକ ଭାବେ ଯଥାନୁରୂପ ଗ୍ରହଣ କରାଯାଏ ସେଥିରେ କୌଣସି ମାନବିକ ବ୍ୟାଖ୍ୟା ନ ମିଶାଇ ଗ୍ରହଣ କରିବାକୁ ପଡ଼ିବ ଭୌତିକ ପଣ୍ଡିତଗଣ ଗୀତା ଉପରେ ମନନ କରି ସେଥିରେ ସେମାନଙ୍କର ନିଜ ମନ ଧର୍ମ କଥା ମିଶାଇ ପାରନ୍ତି କିନ୍ତୁ ତାହା ଯଥାନୁରୂପ ଭଗବତ ଗୀତା ନୁହେଁ ବା ମୌଳିକ ରୂପରେ ଭଗବତ ଗୀତ ଗୀତା ନୁହେଁ ତେଣୁ ଗୁରୁ ପରମ୍ପରାରୁ ଭଗବତ ଗୀତାକୁ ମୌଳିକ ରୂପରେ ବା ଯଥାନୁରୂପ ଗ୍ରହଣ କରିବାକୁ ପଡ଼ିବ ଏବଂ ଏହି କଥା ହିଁ ଏଠି କୁହାଯାଇଛି ଯେ ଭଗବାନ ସୂର୍ଯ୍ୟ ଦେବତାକୁ ଭଗବାନ ଏହି କଥା କହିଲେ ସୂର୍ଯ୍ୟ ଦେବତା ତାଙ୍କ ପୁତ୍ର ମନୁଙ୍କୁ କହିଲେ ଏବଂ ମନୁ ତାଙ୍କ ପୁତ୍ର ଇକ୍ୱାକଙ୍କୁ ଏହି ଜ୍ଞାନ ପ୍ରଦାନ କରିଥିଲେ